ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ଘର ସିଫ୍ଟ କରିଛି ତ ସେଥିପାଇଁ ବହୁତ ବିଜି ରହୁଛି। ଆଜି ଇଭିନିଂ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ କ୍ଷୀର ଉତୁରେଇ ନେଲି। ଏବେ ସେଇ କ୍ଷୀରରେ ମୁଁ ଟିକେ ଚା ବନେଇ ଦେଉଛି। ଆମେ ଦୁଇ ଜଣ ଟିକେ ଏବେ ଚା ପିଇଦେବୁ। 4ଟା ବାଜିଯାଇଛି। ହଜବେଣ୍ଡ ଆଜି ଅଫିସ୍ ଯାଇନାହାନ୍ତି, ତ ଆମେ ସବୁ ଘର ରେଡ଼ି କଲୁ। ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଆଉ ରାତିରେ ରୋଷେଇ କରିପାରିଲୁନି। ବାହାରକୁ ଆମେ ଏବେ ଆସିଯାଇଛୁ ଟିକେ ଡିନର୍ ପାର୍ସଲ୍ ନେବା ପାଇଁ। ତ ଆମେ କଫି ଟିକେ ପିଇ ନେଲୁ ସେଇଠି ଡିନର୍ ଆସିବା ଟାଇମ୍ରେ। ପାର୍ସଲ୍ ଏବେ ଆମର ଆସିଯାଇଛି। ବର୍ଷା ବି ବହୁତ ଜୋରେ ହେଉଛି, ତ ଆମେ ଆସିଗଲୁ ଘରକୁ ଡିନର୍ ନେଇକି। ଆମେ ଆଜି ଡିନର୍ କରିନେଲୁ ଦୁଇ ଜଣ। ଆଉ କାଲି ରୋଷେଇ ଷ୍ଟାର୍ଟ କରିବି ମୁଁ। ଆଜି ଆଉ ରୋଷେଇ କରିହେଲାନି। ତ ଘରେ ତ ଏତେ ସାରା କାମ, କ'ଣ କରିବି? ଦେଖନ୍ତୁ, ଏବେ ସକାଳ ହେଇଯାଇଛି। Good morning. କେତେ ଜୋରେ ବର୍ଷା ହେଉଛି। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ମୋର। ଦେଖନ୍ତୁ, ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଛି। ଆଜି ମୁଁ ବନାଉଛି ଭେଜ୍ ପୁଲାଉ। କିଛି ଭେଜିଟେବଲ୍ସ ନେଇ ଆସିଥିଲି। ସେ ଭେଜିଟେବଲ୍ସ ଆଉ ଡ୍ରାଏ ଫ୍ରୁଟ୍ସ କିଛି ଦେଇକି ତାକୁ ଭାଜି ନେବି। ଆଉ ତା ଦେହରେ ଡାଲି ଆଉ ରାଇସ୍ ଦେଇକି ତାକୁ ଭେଜିଟେବଲ୍ ପୁଲାଉ ଟିକେ ବନେଇଦେବି। ଆଉ ଏବେ ବ୍ରେକଫାଷ୍ଟ ମୁଁ ବନେଇବି ତାପରେ। ଦେଖନ୍ତୁ, ମୋର ଏବେ ଭେଜିଟେବଲ୍ ପୁଲାଉ ରେଡ଼ି ହେଇଯାଇଛି। ମୁଁ ଏବେ ବ୍ରେକଫାଷ୍ଟ ବନେଇ ନେବି। ସେଥିପାଇଁ ମୁଁ ନେଇଯାଇଛି ଓଟ୍ସ। ଆଉ ଓଟ୍ସକୁ ଫାଷ୍ଟ ଆମେ ଗ୍ରାଇଣ୍ଡ କରିଦେବା, ସେ ପୁରା ଫାଇନ୍ ପାଉଡ଼ର ହେଇଯିବ। ତାପରେ ତା ଦେହରେ କଦଳୀ ଆଉ କ୍ଷୀର ଦେଇଦେବା। ଏବେ ଆମର ସ୍ମୁଦି ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ କରିକି ଅଫିସ୍ ଚାଲିଗଲେ ମୋର ହଜବେଣ୍ଡ। ତାପରେ ମୁଁ ମୋର କାମ ସାରିକି ଗୋଟେ ବେଳେ ଲଞ୍ଚ କରିନେଲି। ଦେଖନ୍ତୁ, ଆଉ ତାପରେ ଇଭିନିଂ ହେଇଗଲା। ଇଭିନିଂରେ ହଜବେଣ୍ଡ ଆସିବା ଟାଇମ୍ ହେଇଗଲା, ତ ମୁଁ ସେଥିପାଇଁ ଟିକେ ପୋହା ବନାଉଛି ଆଜି। ପୋହା ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ପୋହା ସହିତ ତ ଚାଟା ନିହାତି ଦରକାର। ତ ପୋହା ଆଉ ଚା ଆମେ ଇଭିନିଂରେ ସ୍ନାକ୍ସ କରିନେଲୁ। ତାପରେ ମୁଁ ରାତିରେ ଡିନର୍ ପ୍ରିପେୟାର କଲି। ମୋର ଆଜି ରୁଟି କ୍ଷୀର, କାହିଁକିନା ହଜବେଣ୍ଡ ଆଜି ଚିକେନ୍ ଖାଇବେ, ତ ମୁଁ ଆଉ ଆଜି କିଛି ମୋ ପାଇଁ ବନେଇନି। ଆଜି ସିଏ ବନଉଛନ୍ତି ଚିକେନ୍, ମୁଁ ଆଜି ବନଉନି। ମୁଁ ଯେଉଁଦିନ ବନେଇବି, ଆପଣମାନଙ୍କ ସହିତ ନିହାତି ରେସିପି ସେୟାର କରିବି। ତ ମୁଁ ତାଙ୍କ ପାଇଁ ସବୁ ଜିନିଷ ରେଡ଼ି କରିଦେଉଛି। ଏବେ ଚିକେନ୍ ହେଇଯାଇଛି, ଆମେ ଖାଇକି ଶୋଇପଡ଼ିଲୁ। Good night.